ଦିନେ ପାଣିର ଅଭାବ, ଚାଷ ଜମିକେ ପହଞ୍ଚି ନେଇ ପାରବାର ପାଇଁ ଚିନ୍ତା ନେଇ ଚାଷୀ। କଳାହାଣ୍ଡି ଜିଲ୍ଲାର ଜୀବନ ରେଖା ଇନ୍ଦ୍ରାବତୀ ଜଳ ଭଣ୍ଡାର ଏବେ କିନ୍ତୁ ଚାଷୀଙ୍କର ମୂଳ ଦୁଃଖା ପାଲଟିଛି। କମ୍ ବର୍ଷା ଲାଗି ଜଳ ଭଣ୍ଡାର ନେ ଜଳସ୍ତର କମ୍ ରହିଛି, ଯାହା ଲାଗି ଚାଷ କାମ ହେଇନି ପାରବାର। ମଙ୍ଗଲପୁର ହାତୀ ନଦୀ ଉପରେ ଥିବା କେନାଲ ଆର୍ ଉଠା ଜଳସେଚନ ଲାଗି ଜୟପାଟନା, କଲମପୁର, କୋକସରା, ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା ଆର୍ ଭବାନୀପାଟନା ବ୍ଲକର 424 ଗାଁ ଚାଷ ଜମିକେ ପାଇନ ଯାଇସି। ମଙ୍ଗଲପୁର ହାତୀ ବ୍ୟାରେଜର 816.5 ହେକ୍ଟୋମିଟର ପାଇନ ଧରିପାରସି। ଇଥିନୁ ଉଠା ଜଳସେଚନରେ 30 କ୍ୟୁମେସ, ଡେବ୍ରି କେନାଲ 69.77 କ୍ୟୁମେସ ଆର୍ ଦକ୍ଷିଣ କେନାଲରେ 50 କ୍ୟୁମେସ ଦିନକେ ପାଇନ ପଠା ଯାଇସି। କିନ୍ତୁ ଏବେକା ଇନ୍ଦ୍ରାବତୀ ଜଳ ଭଣ୍ଡାରେ ଜଳସ୍ତର 631 ମିଟର ରହିଛି। ଗଲା ବଛର ଇ ସମୟରେ ଜଳସ୍ତର 637 ମିଟର ଥିବାର ବେଳକେ ଇ ବଛର ଜଳସ୍ତର 6 ମିଟର କମ୍ ରହିଛି। ଅସୁବିଧା ହେଉଛି ନା ଆଜ୍ଞା, ଚାଷୀକେ ପାଣି ଟିକେ ଲାଗି ଯା ବେଲେ ଚାଷୀ ବି ଖୁସି ତାର ମନ ହେତା। ଆରୁ ଅବସ୍ଥା ତ ହେବା ନା ଆଜ୍ଞା, ଚାଷୀର ଚାଷୀ ଅବସ୍ଥା ଏକା ହେବା। ଇନ୍ଦ୍ରାବତୀ ପାଣି ଅଷାଢ଼ ମାସେ ଆସୁଥିଲା, ଆର ଏବେ ବନ୍ଦ ହେଇଗଲା, ଡବଲ ଦେବାର ତ ଦେଇନି ଚାଷ ଆମ ପାଖେ କରବାର ନାହିଁ, କିଛି ରବି ଫସଲ ବି ଭଲ ହେବାର ନାହିଁ। ମାଲ ଜାଗା ମାନେ ପାଣି ଟିକେ ଆମର ଅସୁବିଧା ହେଉଛି, ପାଣି ଫାଣି ଆସିଲେ ଚାଷବାସ ଆମେ କରିମୁ, ଆରି ଟିକା କିଣା ଧାନ ଚାଲିଛ ହେବା ସୁବିଧା କରାଯାଉ। ସିଆଡ଼େ ଆଗେ ରବି ଚାଷ ଲାଗି ଜଳସେଚନ ପ୍ରଭାବିତ ହେଇପାରେ ବୋଲି ଚାଷୀଙ୍କର ଭିତରେ ଡର ଦେଖାଗଲାନ। ଇନ୍ଦ୍ରାବତୀ ଜଳ ଭଣ୍ଡାର ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାମାନଙ୍କର ବର୍ଷା ଉପରେ ନିର୍ଭର କରସି। ସିଆଡ଼େ ଜଳ ଭଣ୍ଡାରେ ଜଳସ୍ତର କମ୍ ରହିବାନୁ ବିଦ୍ୟୁତ ଉତ୍ପାଦନ ବି ବନ୍ଦ ରହିଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବିଭାଗ କୌଣସି ପ୍ରକାରେ ଫାଇନାଲ ନିଷ୍ପତ୍ତି ନେଇନି ପାରବାରଟା ଯେ କେନ୍ ଅଞ୍ଚଳ ପର୍ଯ୍ୟନ୍ତ କେତେ ପରିମାଣରେ ପାଣି ଦିଆଯିବା, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆଜି ଦକ୍ଷିଣ କେନାଲରେ ଯେତେ ଲସେସ୍ ହେଉଛେ ଚାଷୀଙ୍କର, ସେମାନେ ଡାଳୁଆ ଚାଷରୁ ରବି ଚାଷରୁ ବଞ୍ଚିତ ହେଉଛନ୍, ସେମାନଙ୍କର ଭରଣା କରିବାଟା ପ୍ରଥମ ଦାୟିତ୍ୱ ହେଉଛେ ସରକାରଙ୍କର, ଜିଲ୍ଲା ପ୍ରଶାସନ ବି ତାର ଉପରେ ଦୃଷ୍ଟି ଦେବାର କଥା। ଆଉ ସୀମିତ ପାଣି ଭିତରେ ଆମେ ଯେତେ ଅଞ୍ଚଳ ଲେଫ୍ଟ କେନାଲରେ ବି ଜଳସେଚିତ କରମୁ, ସେ ଅଞ୍ଚଳ ବର୍ଜିତ ଯେତେ କ୍ଷେତ୍ର ରହିଯିବା ସେ ଅଞ୍ଚଳର ଚାଷୀଙ୍କର ପାଇଁ ବି ବ୍ୟବସ୍ଥା କରବାର କଥା। ଚାଷୀମାନଙ୍କ ପାଇଁ ଗୁରୁତ୍ୱ ଦେଇକିରି ପାଣି ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ୱାଟର୍ ରିସୋର୍ସ ଡିପାର୍ଟମେଣ୍ଟ ସେଇଟାକୁ କଣ୍ଟ୍ରୋଲ କରୁଛନ୍ତି ପାଣିଟାକୁ, ଯେହେତୁ ତାଙ୍କର କଣ୍ଟ୍ରୋଲରେ ହିଁ ୱାଟର୍ଟା, ଆମେ ଖାଲି ସେମାନେ ଯାହା ରିକ୍ୱାୟାରମେଣ୍ଟ ଦେବେ ସେ ଅନୁସାରେ ଆମେ ଜେନେରେଟ୍ କରିବୁ। ଯେହେତୁ ଏ ବର୍ଷ ବର୍ଷା କମ୍ ହେଇଛି, ସେ ଅନୁସାରେ ଆମକୁ ଯାହା ସେମାନେ ପ୍ରପୋଜାଲ୍ ଦେଇଛନ୍ତି ସେ ଅନୁସାରେ ଆମର ଜେନେରେସନ୍ କରାଯିବ। ଜଳ ଭଣ୍ଡାରେ ପାଣି ଅଭାବ ଲାଗି ଚାଷ କାମ ଭଲସେ ହେଇନି ପାରବାର, ଯାହାର ଲାଗି ଲୋକମାନଙ୍କର ମନ ଭିତରେ ଆନ୍ଦୋଳନ ଦାନା ବାନ୍ଧୁଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।